ନାଁଟା ମଧୁସ୍ମିତା। ଆଜି ଯେଉଁ ଶିବରାତ୍ରି ଯେଉଁ ଉପବାସ ରହିଛନ୍ତି ଓଷା କରିଛନ୍ତି, ଆଜି ରାତିରେ ଦୀପ ପର୍ଯ୍ୟନ୍ତ କରିବେ, ଆକାଶ ଦୀପ ଦେଉଥିବ, ତାପରେ ଆଜିର ପ୍ରତିକ୍ରିୟା କ'ଣ ରଖିବେ? ତ ଏଇଟା ତ ଶିବରାତ୍ରି ତ ଆମର ଓଡ଼ିଶାରେ ଯେତିକିଟା ଆମର ପର୍ବପର୍ବାଣି ଭଲମନ୍ଦ ଯେଉଁ ବ୍ରତ ଅଛି ତା ଭିତରେ ଆମର ରାମନବମୀ ମହାଶିବରାତ୍ରି ଏସବୁ ଜନ୍ମାଷ୍ଟମୀ ଏସବୁ ଜିନିଷର ମହତ୍ତ୍ୱ ହେଉଛି ଅଲଗା। ତେଣୁ ସେହି ହିସାବରେ ଦେଖିବାକୁ ଗଲେ ଶିବରାତ୍ରିର ଯେଉଁ ଇଏଟା ପ୍ରାୟ ପ୍ରତି ଛୋଟ ପିଲାଠୁ ନେଇକି ବି ମାନେ ଆପଣଙ୍କର ବୟସ୍କ ଲୋକ ପର୍ଯ୍ୟନ୍ତ ବି ଏ ଜିନିଷଟାକୁ ବହୁତ ମହତ୍ତ୍ୱ ଦିଅନ୍ତି। ସେହି ହିସାବରେ ଶିବରାତ୍ରିଙ୍କର ଶିବ ଆମର ମହାଶିବରାତ୍ରି ଯେଉଁ ମହିମା ଯେଉଁ ଜିନିଷଟା ସେଇଟା ତା'ର ଇଏଟା ମହତ୍ତ୍ୱଟା ଇଏ ଆଉ ଜାନକୀ ଧଳ। ତା'ପରେ ଆମେ ଠାକୁର ଆଜି ଶିବରାତ୍ରି ଜନ୍ମଦିନ ଆସିଲେ ବାହାରିଲେ ଆଉ ଠାକୁରଙ୍କୁ। ମୁଁ ଋଷିକେଶ ସାହୁ ଜୈନ୍ତଳ ଗ୍ରାମର ଅଧିବାସୀ। ଆଜି ଯେଉଁ ଆପଣଙ୍କ ଏଇ ମନ୍ଦିରରେ ଯେଉଁ ଶିବରାତ୍ରି ପାଳନ କରାଯାଉଛି କି ବହୁ ସଂଖ୍ୟାର ଭକ୍ତମାନେ ଭିଡ଼ ଜମିଛନ୍ତି, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଏ ପାରମ୍ପରିକ ଭାବରେ ଯେବେଠୁ ମନ୍ଦିର ତିଆରି ହେଲାଣି ପ୍ରତିବର୍ଷ ଶିବରାତ୍ରି ଏଠାରେ ପାଳନ କରାଯାଏ। ତିନି ଚାରି ଖଣ୍ଡ ମୌଜାର ଲୋକଙ୍କର ଏକତ୍ରୀକରଣରେ ଏ ଉତ୍ସବ ପାଳନ ହୁଏ। ଆଜି ରାତି 10 ବେଳକୁ ମହାଦୀପ ଉଠିବ, ତେଣୁ ସମସ୍ତେ ଉପସ୍ଥିତ ରହିବେ। ଏଠି ଠାକୁରଙ୍କ ପାଖରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ବହୁ ଲୋକ ସମାଗମ ବର୍ତ୍ତମାନ ଅପେକ୍ଷା ରାତିକି ଆହୁରି ବେଶୀ ସମାଗମ ହେବ। ତେଣୁ ଏ ଉତ୍ସବଟିକୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ଆଉ। ମନ୍ଦିର ଆପଣ କେତେ ବର୍ଷ ହେବ? ମନ୍ଦିର ଏବେ ହେଇଗଲାଣି ଆପଣଙ୍କ 30 ତ ହେଲାଣି। ଆଚ୍ଛା, ଆପଣ ମନ୍ଦିର ଆରମ୍ଭରୁ ଆପଣ ମନ୍ଦିରର ସବୁ ଦାୟିତ୍ୱରେ ଅଛନ୍ତି? ମୋ ନାଁ ସିଲିକା। ଆମେ ଜୈନ୍ତଳରୁ ଆସିଛୁ ଶିବ ମନ୍ଦିରରେ ଶିବରାତ୍ରି ପାଳନ କରିବା ପାଇଁ, ମାନସିକ କରିକି ଆମେ ଶିବରାତ୍ରି ଏଇଠି ପାଳନ କରୁଛୁ। ଆଜି ଯେଉଁ ଶିବରାତ୍ରି ପାଳନ କ'ଣ ପାଇଁ କରନ୍ତି? ଆଜି ମହାଦେବଙ୍କର ଦିନ, ମହାଦେବ ଆଜି ବୁଲିବାକୁ ବାହାରନ୍ତି। ମହାଦେବଙ୍କୁ ଆଜି ପୁରା ଜାଗର ରହି ରାତି ଅନିଦ୍ରା ରହି ପୂଜା କରନ୍ତି। କାହିଁକି ରାତି ଅନିଦ୍ରା ରହି କାହିଁକି ଦୀପ ଭୋଜନ କରି ଆମେ ଉପବାସ ରହି ଓଷା କରନ୍ତି କାହିଁକି? ଆଜି ଏଥିପାଇଁ ଯେ ଶିବଙ୍କ ପାଇଁ ଉପବାସ ରହନ୍ତି। ଶିବ ଆଜି ବୁଲିବାକୁ ବାହାରନ୍ତି, ସମସ୍ତ ମନସ୍କାମନା ପୂରଣ କରିବାକୁ ସେ ଆଜି ବାହାରନ୍ତି। ଯେଉଁ ମନସ୍କାମନା ପାଇଁ ଆମେ ସବୁ ନିଜ ଇଚ୍ଛା ପୂରଣ କରିବା ପାଇଁ ଆଜି ଜାଗର ପାଳନ। ଏଇ ମହାଶିବରାତ୍ରି ଉପରେ ଆମ ଗାଁ ଲୋକମାନଙ୍କର ସହଯୋଗରେ ଆମେ ପ୍ରତିବର୍ଷ ଏଇଭଳିଆ ଆମର ଠାକୁରଙ୍କୁ ଆରାଧନା କରୁ ଏବଂ ଭଜନ କୀର୍ତ୍ତନ ସମାରୋହ ଆମର ହୁଏ। ଆଉ ଆମର 3-4 ଖଣ୍ଡ ମୌଜାରୁ ଏଠି ଲୋକ ଗଦାଗତ କରନ୍ତି। ଆମେ ଯେଉଁ ଶିବରାତ୍ରି ପାଳନ କରୁଛନ୍ତି ଆମେ କ'ଣ ପାଇଁ? ଯେଉଁ ବହୁ ଭକ୍ତମାନେ ଆସିଛନ୍ତି ଉପବାସ ରହିଛନ୍ତି, ବର୍ତ୍ତମାନ ମୁଁ ଦେଖୁଛି ମହିଳାମାନେ ବି ବହୁତ ମନ୍ଦିର ପରିସରରେ ବହୁତ ସମାଗମ ଅଛି। ଆମକୁ ଶିବଙ୍କୁ ଆରାଧନା କଲା ମାନେ ଆମର ମାନେ ଅପମୃତ୍ୟୁ ବା ଆମର ଭଲ ପାଇଁ ମନୁଷ୍ୟ ଜନ୍ମର ମଙ୍ଗଳ ପାଇଁ ଆମେ ସେଇଟା ଉପବାସ କରୁ ଆଉ। ମୁଁ ସେ ଅଜର ପଣ୍ଡାଚନ୍ଦ ଧ୍ୟାନ ଶୁଣିପାରନ୍ତି। ଆଜି ଯେଉଁ ମହାଶିବରାତ୍ରି ଆଜି ଯେଉଁ ଜାଗର ଆମେ କରୁଛନ୍ତି ତା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଗାଁ ସବୁ ଆଜି ସମଗ୍ର ଓଡ଼ିଶାରେ ପାଳିତ ହେଉଛି, ଯେହେତୁ ଓଡ଼ିଆଙ୍କର ବଡ଼ ଶିବ ମହାଶିବରାତ୍ରି ଶିବଙ୍କର ମହିମା ବଡ଼ ପର୍ବ, କିନ୍ତୁ ଚନ୍ଦମାଗାରେ ଏଥିରେ ଅଧିକ ଭଲ ଭଲ ପାଳନ କରାଯାଏ। ହେଲେ ଇଏ ହେଉଛନ୍ତି ଆମର ଭାରତରେ ଆବିର୍ଭୂତ ହୋଇଥିବା ମହାଶିବ ଆଉ ସେମାନେ ତାଙ୍କର ପୂଜା ଅର୍ଚ୍ଚନା ପାଇଁ ଏଠି ଶହ ଶହ ଲୋକ ହଜାର ହଜାର ଲୋକ ଭିଡ଼ ହୋଇଥାନ୍ତି ଆଉ ଭକ୍ତ ଏହାର ବଡ଼ ଉତ୍ସବ ପାଳନ କରାଯାଏ। ଏବଂ ଯେହେତୁ ଦେଖୁଛନ୍ତି ଆପଣ କେତେ ଲୋକ ଏଠି ଅଛନ୍ତି, ସନ୍ଧ୍ୟାବେଳେ ଦେଖିବେ ଆହୁରି ଲକ୍ଷାଧିକ ଲୋକଙ୍କର ସମାଗମ ଏଠି ହୁଏ। ମନ୍ଦିର ପାଖାପାଖି କେତେ ବର୍ଷର ହେବ ଆପଣ ଅନୁମାନ? ମନ୍ଦିର ପାଖାପାଖି କେତେ ମୁଁ ଜାଣିବା ଭିତରେ ମୋ ଜନ୍ମ ପୂର୍ବରୁ ମାନେ 50 ବର୍ଷ ପୂର୍ବରୁ ମନ୍ଦିର। ଏବେ ବର୍ତ୍ତମାନ ଆଜିର ଯେଉଁ ସମାଗମ ଚାଲିଛି ଯେଉଁ ଶିବରାତ୍ରି ଏଟା ବୋଲେ କ'ଣ କହିବେ? ଲୋକଙ୍କ ଭିଡ଼ ରହିବ, ଯେହେତୁ ଆମର ପାଖାପାଖି ପୁରୁଣା ମନ୍ଦିର ଗାଁର ଆଗେ ଏଠି ଅନେକ ଲୋକ ଟିକେ ଆସୁଥିଲେ। ମନ୍ଦିରର ନାଁ କ'ଣ ଅଛି? ଇଏ ହେଉଛି ଆମର ଚନ୍ଦନେଶ୍ୱର ବାବା। ତେଣୁକରି ପାଖାପାଖି ମନ୍ଦିର ହେଇଯିବା କାରଣରୁ କିଛି ଲୋକଙ୍କର ଭିଡ଼ କମିଯାଇଛି, କିନ୍ତୁ ତଥାପି ପୁରାତନ ମନ୍ଦିର ହିସାବରେ ଲୋକଙ୍କର ଏଠି ସମ୍ପୂର୍ଣ୍ଣ ପ୍ରତି ବର୍ଷ ଭିଡ଼ ରହିବ। ଦେଖନ୍ତୁ ଆମେ ବର୍ତ୍ତମାନ ଜୟତଳ ଶିବ ମନ୍ଦିର ପାଖରେ ପହଞ୍ଚିଲୁ, ବର୍ତ୍ତମାନ ଏଠି ଭକ୍ତର ସମାଗମ ଜମିଛି। ବର୍ତ୍ତମାନ ଆଜି ଯେଉଁ ଶିବରାତ୍ରି ପାଇଁ ଯେଉଁ ଓଷା କରିଛନ୍ତି ଭକ୍ତମାନେ ଆସିଛନ୍ତି ମନ୍ଦିରକୁ, ତା ଉପରେ ଆମେ ପ୍ରତିକ୍ରିୟା ରଖିଥିଲୁ ଆପଣମାନେ ଦେଖିଲେ। ବର୍ତ୍ତମାନ ଆଜି ଯେଉଁ ଶିବରାତ୍ରି ପାଇଁ ଭକ୍ତଙ୍କର ଜୟତଳ ଶିବ ମନ୍ଦିର ଠାରେ ଯେଉଁ
ଧମାକମ ଜମିଛି, ପ୍ରତିକ୍ରିୟା ନେଇଥିଲୁ। ପ୍ରତିକ୍ରିୟା ମଧ୍ୟରେ ଆମେ ଦେଖୁଛୁ ବର୍ତ୍ତମାନ ଭକ୍ତଙ୍କର ଆହୁରି ଭିଡ଼ ଜମୁଛି, ତେଣୁକରି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଏଠିକାର ଭକ୍ତଙ୍କର ସମାଗମ, ଆଉ ତା ଭିତରେ ଯେଉଁ ଶିବରାତ୍ରିର ଯେଉଁ ଦୀପ ପ୍ରଜ୍ୱଳନ ହେବ, ରାତ୍ରି ଦୀପ, ତାକୁ ଆମେ ଅପେକ୍ଷା କରିବୁ।